ଥରେ ଘରମଣି ଜଙ୍ଗଲରେ ଚରୁ ଚରୁ ବାଟବଣା ହୋଇଗଲା। ହଠାତ୍ ତା ସାମନାରେ ମହାବଳ ବାଘ ହାଜର ହୋଇଗଲା। ଘରମଣିକୁ କହିଲା, ମୁଁ ତୋତେ ଖାଇବି। ଘରମଣି ବହୁତ ଡରିଗଲା, ହେଲେ ବୁଦ୍ଧି ଖଟାଇ ଏକ ଉପାୟ ପାଞ୍ଚିଲା। ବାଘକୁ କହିଲା, ଆପଣ ହେଲେ ରାଜା। କେତେ ଜୀବଜନ୍ତୁ ଖାଇ ମୁହଁ ଦାନ୍ତ ଅସନା ହୋଇଯାଇଥିବ। ଆପଣ ଯାଆନ୍ତୁ, ପ୍ରଥମେ ଝରଣା ପାଣିରେ ମୁହଁ ଧୋଇବେ ଏବଂ ଝରଣା କୂଳରେ ମୁଗୁନି ପଥରରେ ଦାନ୍ତକୁ ପଜେଇ ଆସି ମୋତେ ଖାଇବେ। ଠିକ୍ କହିଲୁ, କହି ବାଘ ଯେମିତି ଝରଣା କୂଳକୁ ଯାଇଛି, ଘରମଣି ଛୁ ମାରିଲା। ହେଲେ ଯାଉ ଯାଉ ସନ୍ଧ୍ୟା ହୋଇଗଲା ଏବଂ ଘରମଣି ଗୋଟିଏ ଗୁମ୍ଫାରେ ଆଶ୍ରୟ ନେଲା। ସେଇଟା ଥିଲା ସିଂହର ଘର। ସିଂହ ଯେମିତି ଗୁମ୍ଫାରେ ପଶିଛି ଦେଖିଲା, ଅନ୍ଧାରରେ ଆଖି ଦୁଇଟି ଚିକ୍ ଚିକ୍ କରୁଛି। ଗର୍ଜନ କରି ପଚାରିଲା, କିଏ ରେ ତୁ? ଘରମଣି ଭାବିଲା, ଏବେ ନିଶ୍ଚୟ ଜୀବନ ଯିବ। ତଥାପି ଏଥର ମଧ୍ୟ ସାହସ ସଞ୍ଚୟ କରି କହିଲା, ମୁଁ ଧପଧପ ରାଜା। ମୋ ଶିଙ୍ଗ ଦିଟା ଗଜା। ଏକ ଶିଙ୍ଗରେ ଗଛକୁ ଭାଙ୍ଗେ, ଦ୍ୱିତୀୟ ଶିଙ୍ଗରେ ସିଂହକୁ ମାରେ। ଏହା ଶୁଣି ସିଂହ ପ୍ରାଣ ବିକଳରେ ସେଠାରୁ ଯାଇ ଆଉ 5ଟା ସିଂହକୁ ଧରି ଆସିଲା। ତାଙ୍କ ଗର୍ଜନରେ ଗୁମ୍ଫା ଥରି ଉଠିଥାଏ। ଘରମଣି ଛାତିକୁ ଦମ୍ଭ କରି କହିଲା, ଏ ସିଂହ, ତୋତେ 10ଟା ସିଂହ ଆଣିବାକୁ କହିଥିଲି, ତୁ କ'ଣ 5ଟା ଆଣିଛୁ? ଆସ, ତୋତେ ଆଗ ଖାଇବି। ଏହା ଶୁଣି ସିଂହମାନେ ଭାବିଲେ, ଏଇ ସିଂହ ଆମକୁ ଏଠିକୁ ମାରିବାକୁ ଆଣିଛି। ଯିଏ ଯେଉଁଆଡ଼େ ପାରିଲେ ପ୍ରାଣ ବିକଳରେ ଧାଇଁଲେ। ସକାଳ ହେବାରୁ ଘରମଣି ଘରକୁ ଫେରିଲା। ନିଜର ଉପସ୍ଥିତି ବୁଦ୍ଧିରୁ ଘରମଣି ନିଜଠାରୁ ଶକ୍ତିଶାଳୀ ଜନ୍ତୁଠାରୁ ମଧ୍ୟ ନିଜ ଜୀବନ ବଞ୍ଚାଇ ପାରିଲା। ଏହି ଭିଡ଼ିଓ ମାଧ୍ୟମରେ ଆମେ ଶିଖିବାକୁ ପାଇଲେ ଯେ ନିଜ ବୁଦ୍ଧିକୁ ବ୍ୟବହାର କରି ଯେଡ଼େ ବଡ଼ ପରିସ୍ଥିତିକୁ ସାମ୍ନା କରାଯାଇ ପାରିବ ଧୈର୍ଯ୍ୟର ସହିତ। ଏହି କାହାଣୀ ଆପଣମାନଙ୍କୁ ଭଲ ଲାଗିଲା ତେବେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ କରନା। थैंक यू दोस्तों, थैंक यू।